ଆମେରିକାକୁ ହାଇଡ୍ରୋ କ୍ଲୋରାଇନ୍ ଔଷଧ ରପ୍ତାନୀ ନେଇ ଜବାବ ରଖିଛି ବୈଦେଶିକ ମନ୍ତ୍ରଣାଳୟ। ବର୍ତ୍ତମାନ ନିଜ ଦେଶର ନାଗରିକଙ୍କ ପାଇଁ ପର୍ଯ୍ୟାପ୍ତ ଔଷଧ ମହଜୁଦ ରଖିବା ସରକାରଙ୍କ ପ୍ରାଥମିକତା। ସମୀକ୍ଷା ପରେ କିଛି ଔଷଧ ଉପରେ ପ୍ରତିବନ୍ଧକ ହଟାଯାଇଥିବା ନେଇ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ହାଇଡ୍ରୋ କ୍ଲୋରାଇନ୍କୁ ବର୍ତ୍ତମାନ ଲାଇସେନ୍ସଡ ଶ୍ରେଣୀରେ ରଖାଯାଇଛି। ଏହାର ଆବଶ୍ୟକତାକୁ ଆଖି ଆଗରେ ରଖି ସରକାର ନିଷ୍ପତ୍ତି ନେବେ। ସେପଟେ ଟ୍ରମ୍ପଙ୍କ ଚେତାବନୀକୁ ମଧ୍ୟ ପରୋକ୍ଷରେ ଜବାବ ଦେଇଛି ବୈଦେଶିକ ମନ୍ତ୍ରଣାଳୟ। ବର୍ତ୍ତମାନ ସମୟରେ ସମସ୍ତ ରାଷ୍ଟ୍ରକୁ ଏକତାର ସହିତ ପରସ୍ପରକୁ ସହଯୋଗ କରିବାର ଆବଶ୍ୟକତା ରହିଛି। ହାଇଡ୍ରୋ କ୍ଲୋରାଇନ୍କୁ ପ୍ରଥମେ ପଡ଼ୋଶୀ ରାଷ୍ଟ୍ର ତାପରେ ବିଶ୍ୱରେ ଅଧିକ ପ୍ରଭାବିତ ରାଷ୍ଟ୍ରକୁ ସପ୍ଲାଏ କରାଯିବ ବୋଲି ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି।